ମହିଳାମାନଙ୍କୁ ସଶକ୍ତ କରିବାର ଲାଗି ମିଶନ ମୁଡ଼ନେ ମିଶନ ଶକ୍ତି ଆର୍ଥିକ ଆର୍ ସାମାଜିକ ହିସାବରେ ମହିଳାମାନେ ଯେନ୍ତା ସ୍ୱାଧୀନ ହେଇପାରବେ ସେଥିର୍ ଲାଗି ସରକାର କରୁଛନ୍ ସବୁ ପ୍ରକାର ଚେଷ୍ଟା ଆର୍ ତାର ଲାଭ ଉଠାଉଛନ୍ ଖାସ କରି ଗାଁରେ ଥିବାର ମହିଳାମାନେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ମା ମାଣିକେଶ୍ୱରୀ ଗ୍ରୁପର 12 ଜଣ ମହିଳାମାନେ ମିଶିକରି ଛେଲ ଗୁହାଲ କରିଛନ୍। ଛେଲ ଗୁହାଲ ନୁ ଇମାନେ ଖତ ବନଉଛନ୍ ଯେନ୍ଟାକି ବି ସେମାନେ ବିକି ପାରବେ ଆଗ୍କେ। ଇଥିର୍ ଲାଗି ତାଙ୍କୁ କେନ୍ସି ଲୋନ୍ ବି କରବାର୍କେ ନାଇଁ ପଡ଼ି, ସବୁ ମାହାଲିଆନେ ପାଇଛନ୍। ଦେଖନ୍ ମ୍ୟାଡ଼ମ୍, ଆମେ 2004 ମସିହାନୁ ଆମର SHG ଗଠନ ହେଲା ନା, 2004 ଠାରୁ ଆମେ ସରକାରଙ୍କର ସହାୟତା ପାଇ ଆସିଅଛୁ। ବର୍ତ୍ତମାନ ଆମେ ଗୋଟେ ଛେଳି ଗୁହାଳ ପାଇଛୁ, ଯେନେକି 32 ପଟ ଛେଳି ରହିବା, 2 ପଟ ବୁକା ରହିବା, କିନ୍ତୁ ବର୍ତ୍ତମାନ ଆମେ 10 ପଟ ଛେଳି କିଣିଛୁ, ଗୋଟେ ବୁକା କିଣିଛୁ, ଆଉ ଆସନ୍ତା ସୋମବାର ଦିନ ଯାଇକି ଆମେ ଆର୍ ବାକି ତକ କିଣି ଆଣମୁ। ତେଣୁ ସରକାରଙ୍କର ଆମେ କିଛି ନହେଲେ ଛେଳି ଗୁହାଳ ପାଇଲୁ, କୁକୁଡ଼ା ଚାଷ ପାଇଁ ବି ଆମକେ ଦେଇଥିଲେ, କିନ୍ତୁ କୁକୁଡ଼ା ଚାଷରେ ଆମେ ସଫଳ ହୋଇପାରିଲୁ ନାହିଁ। ବର୍ତ୍ତମାନ ଆମେ ଗୋଟେ ପୋଖରୀରେ ମାଛ ଚାଷ କରୁଛୁ, ଆଜିକୁ 3 ବର୍ଷ ହେଲା। ତ ସେଇ ହିସାବରେ ମିଶନ ଶକ୍ତିର ଯେତିକି ଆମର ଅଛି, ଓଡ଼ିଶା ସରକାର ଯେତିକି ଆମକୁ ସହାୟତା ଦେଉଛନ୍, ଆମେ ସବୁ ସହାୟତା ରାଶି ତାଙ୍କଠୁ ପାଇସାରିଛୁ SHG ଗ୍ରୁପ ହିସାବରେ। ଆଉ ଏଇ ଛେଳି ଗୁହାଳଟା ହେଉଛି ଆମର ଲୋନ୍ ନାହିଁ, ଏ ଛେଳି ଗୁହାଳ ମାଗଣା ସହାୟତା ରାଶି ଆମକୁ ମିଳିଛି। ତେଣୁ ଆମେ ସରକାରକୁ ଆମ SHG ଗ୍ରୁପ ମା ମାଣିକେଶ୍ୱରୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ସରକାରଙ୍କର ଆଡ଼ୁ ସବୁ ମାହାଲିଆଥି ପାଇଥିବାର ବେଲ୍କେ ଇ ଛେଲ ଗୁହାଲ ଥି 32 ପଟ ଛେଲ ଆର୍ 2 ପଟ ବୁକା ରହିବାର କଥା, ହେଲେ ଇହାଦେ ତ କି ମାନେ 10 ପଟ ଛେଲ ଆର୍ ଗୋଟେ ବୁକା ରଖିଛନ୍, ଆଗକେ ବାକି ଘିନ୍ବେ ବୋଲିକରି ସେମାନେ କହିଛନ୍। ଛେଲ ଚାଷ କରିକରି ଯାହା ବି ଲାଭ ପାଇବେ ସେ ସବୁ ଲାଭ ଇ SHG ମହିଳାମାନେ ଏକା ନେବେ। 2004 ନୁ ଇ ଗ୍ରୁପଟା ହେଇଛେ, ଇମାନେ ଗଲା 3 ବର୍ଷ ହେଲାନ ମାଛ ଚାଷ ବି କରୁଛନ୍। ସରକାର ଆମକେ ଛେଲ ଋଣ ଦେଇଛନ୍ ଆରୁ ହେନ୍ତା ଦେଇଛନ୍, ଆଉ ମାଛ ଚାଷ କରୁଛୁଁ 3 ବର୍ଷ ଲାଗି, ଆରୁ ଛେଲମାନେ ଚରି ଯାଇଛନ୍ ଜଙ୍ଗଲକେ, ଆର୍ ଘାସ ଘୁସି ଡାଲ ମୁଡ଼ ସବୁ ଖୋଉଛନ୍, ଆମେ ଭଲ କରି ପାଳନ କରୁଛୁଁ, ଛେଲକେ ତୁରେନ୍ ମଡ଼ ସବୁ ଦେଉଛୁଁ ଆର୍ ପାଳନ କରୁଛୁଁ। ମା ମାଣିକେଶ୍ୱରୀ ଗ୍ରୁପ ଆମର, ଆମେ ମାଛ ଚାଷ କରୁଛୁଁ, ଛେଳ ଚାଷ କରୁଛୁଁ, ଛେଳ ଗୁଳି କରୁଛୁଁ, ଆରୁ ଗଭର୍ଣ୍ଣମେଣ୍ଟରୁ ଯାହା ତରଫରୁ ମିଳୁଛେ ସାହାଯ୍ୟ। ଆରୁ ଆମେ 12 ଜଣ ଅଛୁ, 2004 ନୁ ଆମେ ଗଠନ କରାହେଇଛେ। ତ ଆପଣମାନେ ତ ଦେଖିଲେ ଯେ ମା ମାଣିକେଶ୍ୱରୀ SHG ର ମହିଳାମାନେ କେନ୍ ହିସାବରେ ସରକାରର ମାଗଣା ସହାୟତା ରାଶିରେ ଏମାନେ ଛେଲି ଗୁହାଳଟେ କରିପାରିଛନ୍। ଛେଲିର ଖାଇବାନୁ ନେଇକିନା ଦେଖାରେଖା କରବାର ସଙ୍ଗେ ସଙ୍ଗେ ଛେଲିକେ ଚରେଇବାର ସବୁ ଦାୟିତ୍ୱ ଏମାନେ ନେଇଛନ୍। ଜୁହାର।